ଯେମିତିକି କାଲି କହିଥିଲି, ଆଜି ଆମେ ଜାଣିବା ଆଟଲାଣ୍ଟିକ ମହାସାଗର ବିଷୟରେ। ପ୍ରଶାନ୍ତ ମହାସାଗର ଆମେ ସାରି ଦେଇଥିଲେ। ଆଜି ହେଲା ସେକେଣ୍ଡ ବୃହତ୍ତମ ମହାସାଗର, ଯୋଉଟାକି ଆଟଲାଣ୍ଟିକ ମହାସାଗର। ଯେମିତିକି ଫାର୍ଷ୍ଟ ପଏଣ୍ଟ ଆମର ହଉଛି, ଆଟଲାଣ୍ଟିକ ମହାସାଗର ହେଉଛି ସେକେଣ୍ଡ ବୃହତ୍ତମ ମହାସାଗର ଏବଂ ବିଶ୍ୱ ବାଣିଜ୍ୟର ମେରୁଦଣ୍ଡ। ବିଶ୍ୱ ବାଣିଜ୍ୟର ମେରୁଦଣ୍ଡ ମିନ୍ସ ଏଇ ମହାସାଗର ବାଟରେ ହିଁ ପ୍ରାୟ ମାନେ ପୃଥିବୀର ମେନ୍ ମେନ୍ ଯୋଉ ଆମର ବାଣିଜ୍ୟ ବାଟ ଥାଏ, ସାମୁଦ୍ରିକ ବାଟ, ଏଇଟା ମେନ୍ ବାଣିଜ୍ୟ ବାଟ ଗୋଟେ। ସେକେଣ୍ଡ ହଉଛି କଣ ନା ପୃଥିବୀର ପ୍ରାୟ 20% ଜାଗା ଆଟଲାଣ୍ଟିକ ମହାସାଗର ମାଡ଼ି ବସିଛି। ଆଉ ନା ଏହାର ଆକାର ଏସ୍ ପରି, ଇଂରାଜୀ ଅକ୍ଷର ଯୋଉଟା ଏସ୍, ସେଇଟା ଏସ୍ ପରି ହିଁ ଆର ଆକାରଟା। କାରଣ ଆଟଲାଣ୍ଟିକ ମହାସାଗରର। ଥାର୍ଡ, ଏହାର ପଶ୍ଚିମରେ ଉତ୍ତର ଓ ଦକ୍ଷିଣ ଆମେରିକା ଏବଂ ପୂର୍ବରେ ୟୁରୋପ ଓ ଆଫ୍ରିକା ମହାଦେଶ ଅଛି। ଏହାର ପଶ୍ଚିମ ଉତ୍ତରରେ ଦକ୍ଷିଣ ଆମେରିକା ଏବଂ ପୂର୍ବରେ ୟୁରୋପ ଓ ଆଫ୍ରିକା ମହାଦେଶ ଅଛି। ଚାର, ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ବାଣିଜ୍ୟ ସାମୁଦ୍ରିକ ପଥ ଏଇଟା ହଉଛି। ଆଉ ଏଇଠି ସ୍ପେସିଆଲି ୟୁରୋପ ଆଉ ଆମେରିକା ମଧ୍ୟରେ ହିଁ ବେଶୀ ବାଣିଜ୍ୟ ହେଇଥାଏ, କାହିଁକିନା ଏ ଜଳପଥଟା ତାଙ୍କ ଏରିଆରେ ହିଁ ପଡେ। ଆଉ 5 ନମ୍ବର, ସବୁଠୁ ଏଇଟା main point, mid Atlantic ridge. ଏହି ମହାସାଗର ମଝିରେ ଏକ ପର୍ବତମାଳା ଅଛି, ଯାହାର ନାଁ ହଉଛି ମିଡ୍ ଆଟଲାଣ୍ଟିକ ରିଜ୍। ପୃଥିବୀର ସବୁଠାରୁ ଲମ୍ବା ପର୍ବତ ଶ୍ରେଣୀ। ଏଇ ମିଡ୍ ଆଟଲାଣ୍ଟିକ ରିଜ୍ ହଉଛି ପୃଥିବୀର ସବୁଠାରୁ ଲମ୍ବା ପର୍ବତ ଶ୍ରେଣୀ। 6, ବର୍ମୁଣ୍ଡା ଟ୍ରାଏଙ୍ଗଲ। ବର୍ମୁଣ୍ଡା ଟ୍ରାଏଙ୍ଗଲ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ତା ଉପରେ ମାନେ ବହୁତ ଜିନିଷ ଅଛି ଯେ ମାନେ ସେ ଜାଗାରେ ବହୁତ ଜାହାଜ, ବହୁତ ବିମାନ, ବହୁତ ସିପ୍ ବଗେରା ସବୁ ହଜି ଯାଆନ୍ତି ବା ତାଙ୍କର ଲୋକେସନ କାମ କରେନି ବା ତାଙ୍କର କମ୍ପାସ କାମ କରେନି, ଯାହା ବି ତାଙ୍କର ଉପକରଣ ଥାଏ କାମ କରେନି। ଆଉ ଏଇଟା ଅଛି କୋଉଠି ନା ଆଟଲାଣ୍ଟିକ ମହାସାଗରର ଉତ୍ତର ପଶ୍ଚିମ ଭାଗରେ ବର୍ମୁଣ୍ଡା ଟ୍ରାଏଙ୍ଗଲ ଅଛି, ଯୋଉଟା କି ଜାହାଜ ଓ ବିମାନ ମାନେ ନିଖୋଜ ହେଇଯାଆନ୍ତି। 7 ପଏଣ୍ଟ, ଟାଇଟାନିକ ଜାହାଜ। ଟାଇଟାନିକ ଜାହାଜ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ତାପରେ ମୁଭି ବି ଅଛି, ଯୋଉଟା କି ଯାଇକି ପାଣିରେ ବୁଡି ଯାଇଥିଲା। ଆଉ ସେଟା ଯୋଉ ମହାସାଗରରେ ବି ବୁଡିଥିଲା, ତା ନାଁ ହଉଛି ଆଟଲାଣ୍ଟିକ ମହାସାଗର। ଦେଖନ୍ତୁ କେତେ ଜିନିଷ ଅଛି। ଟାଇଟାନିକ ଜାହାଜ 1912 ମସିହାରେ ବୁଡି ଯାଇଥିଲା। କୋଉଠି ନା ଆଟଲାଣ୍ଟିକ ମହାସାଗରରେ। 8 ନମ୍ବର ପଏଣ୍ଟ, ସବୁଠାରୁ ଲୁଣିଆ ପାଣି। ଆମର ଯେତୋଟି ବି ମହାସାଗର ଅଛି, ଯେମିତିକି ରହିଲେ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ, ଭାରତ ମହାସାଗର, ତାପରେ ଆମର ରହିଲେ ଆଉ ଦିଟା ବି ଯୋଉ ମହାସାଗର ରହିଲେ, ସବୁଠାରୁ ଲୁଣିଆ ପାଣି ଆପଣମାନେ ଆଟଲାଣ୍ଟିକ ମହାସାଗରରେ ହିଁ ପାଇବେ। ଆଉ ଗୋଟେ ଜିନିଷ କଣ ଅଛି ନା ଗଲ୍ଫ ଷ୍ଟ୍ରିମ୍ ଅଛି। ଗଲ୍ଫ ଷ୍ଟ୍ରିମ୍ କଣ ନା ଏହା ହଉଛି ଗୋଟେ ଶକ୍ତିଶାଳୀ ଗରମ ଜଳ ସ୍ରୋତ ଏବଂ ଏଇଟା କଣ କରେ ନା ୟୁରୋପକୁ, ୟୁରୋପର ପରିବେଶ ବା ୟୁରୋପର ପାଣିପାଗକୁ ଇଏ ଉଷୁମ ରଖିଥାଏ। କୋଉଟା ନା ଗଲ୍ଫ ଷ୍ଟ୍ରିମ୍ ଏଇଟା। ଆଜି ପାଇଁ ଏତିକି। ଆଟଲାଣ୍ଟିକ ମହାସାଗର ବିଷୟରେ ଯେତିକି ବି ମେନ୍ ମେନ୍ ପଏଣ୍ଟ ଥିଲା, ମୁଁ ତାକୁ ଅଲରେଡି ଆଡ୍ କରିଦେଇଛି ଏବଂ ଆପଣମାନଙ୍କୁ ଜଣେଇ ବି ଦେଲି। ଦେଖିବେ, ଆଉ ଯଦି ବି କିଛି ଛାଡ଼ି ଦେଇଥିବି, କମେଣ୍ଟ ମାଧ୍ୟମରେ ଯଦି ହବ ଜଣେଇ ବି ଦେବେ। ଆଉ ଯୋଉଟା ମାନେ ନର୍ମାଲ ଜିନିଷ ମୁଁ ତାକୁ ରଖିନି, ଯେମିତିକି କଣ କଣ ମିଳେ, ଯୋଉଟା କି ମାଛ, ଶାମୁକା, ମୁଁ ପ୍ରଶାନ୍ତ ମହାସାଗର ଭିଡିଓରେ ବି କହିଥିଲି। ସେସବୁ ଜିନିଷ କିଛି ରଖିନି, ଏକ୍ସଟ୍ରା ଜିନିଷ କିଛି ରଖିନି। ଆଉ ଯୋଉଟା କି ନିହାତି main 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 point, ଏଇଟା ଆପଣ ନର୍ମାଲ ବହିରେ ବି ଆପଣଙ୍କୁ ମିଳିବନି। ୟା ପରେ ନେକ୍ସଟ ଟପିକଟି ରହିବ ଭାରତ ମହାସାଗର ଏବଂ ତାପରେ ଆଉ ଯୋଉ ଦିଟା ମହାସାଗର ଅଛି ତାକୁ କମ୍ପ୍ଲିଟ କରିସାରିଲା ପରେ ତାପରେ ମହାଦେଶକୁ ସିଫ୍ଟ ହବା ଏବଂ ମହାଦେଶ ବିଷୟରେ ଇଏ କରିବା। ଠିକ ଅଛି। ଆଉ ଯଦି ଭିଡିଓଟି ଭଲ ଲାଗିଲା ଆପଣଙ୍କୁ, ଯଦି କିଛି ଶିଖିବାକୁ ହିଁ ମିଳିଲା, ତ ଗୋଟେ ଲାଇକ୍ କରିଦେବେ।